ମରିଗଲା ଲୋକଙ୍କ ଭିତରେ ଥିବା ମାନବିକତା, ଭୁଲିଗଲେ ମଣିଷ ପଣିଆ। ଗର୍ଭବତୀ ସାପ ପାଟିରେ ଲଗାଇଲେ ଫେଭିକଲ, ଘଣ୍ଟା ଘଣ୍ଟା ଧରି ଯନ୍ତ୍ରଣାରେ ଛଟପଟ ହେଲା ନିରୀହ ଜୀବ। କେରଳରେ ଗୋଟିଏ ଗର୍ଭଣୀ ହାତୀକୁ ପଣସରେ ବାଣ ଦେଇ ମାରିବାର ଘଟଣା ଏବେ ବି ଲୋକଙ୍କ ମନରୁ ଲିଭିନି। ସେହି ସମୟରେ ଏହି ଘଟଣା ସାରା ମାନବ ଜାତିକୁ ଲଜ୍ଜିତ କରିଥିଲା। ଏବେ ଠିକ୍ ଅନୁରୂପ ଭାବେ ଏକ ଘଟଣା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ରାଜଧାନୀ ଉପକଣ୍ଠ ଓଲ୍ଡ ଟାଉନ୍ ଅଞ୍ଚଳରେ କିଛି ଲୋକ ଏକ ସାପକୁ ଆଣି ଫୋପାଡ଼ି ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ନାଗ ସାପଟିକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସାପର ପାଟିରେ ଲାଗିଥିଲା ଫେଭିକଲ୍ ଅଠା, ଯେଉଁଥିପାଇଁ ନିରୀହ ଜୀବଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଯନ୍ତ୍ରଣାରେ ଛଟପଟ ହୋଇଥିଲା। ସେ ଖୁବ୍ ଅସୁସ୍ଥ ଥିଲା, ପାଟି ମୁହଁ ଖୋଲି ପାରୁନଥିଲା। ସେ ତାକୁ ଏଇ ଭୁବନେଶ୍ୱର ଉପକଣ୍ଠ କୌଣସି ଗାଁରୁ ତାକୁ ରେସ୍କ୍ୟୁ କରିକି ଏଠି ଆଣି ପହଞ୍ଚିଲେ। ପ୍ରଥମେ ଆମେ ତାକୁ ଦେଖିଲୁ, ସେଇଟା ଚଳଚଞ୍ଚଳ ହେଉନାହିଁ, ଡଲ୍ ହେଇକି ପଡ଼ିକି ରହିଛି। ତେଣୁ କାଳେ ତାକୁ ରେସ୍କ୍ୟୁ ଟାଇମ୍ରେ କିମ୍ବା ଲୋକ ୟୁଜୁଆଲି ଏଇଟା ବିଷଧର ସାପ ତ, ଲୋକ କାଳେ ବାଡ଼େଇ ଦେଇଥିବେ କି କ'ଣ, କିଛି ତା'ର ଭାଙ୍ଗି ଯାଇଥିବ କି କ'ଣ ତା ଦେହର ହାଡ଼। ଆମେ ତାକୁ ଏକ୍ସରେ କରିକି ଦେଖିଲୁ, ତା'ର କୌଣସି ସ୍କେଲିଟାଲ୍ ସିଷ୍ଟମ୍ ବା ଅସ୍ଥି ମଜ୍ଜାରେ କୌଣସି ଇଞ୍ଜୁରୀ ନଥିଲା। ତାକୁ କୌଣସି କାରଣବଶତଃ ସେମାନେ ଧରିଛନ୍ତି, ଯେହେତୁ ବିଷଧର ସାପ ଆଉ ସେ କାମୁଡ଼ି ଦେବା ଭୟରେ ସେ ତାକୁ କୌଣସି ସିନ୍ଥେଟିକ୍ ଅଠା ସବୁ ଲଗାଇ ଦେଇଛନ୍ତି ପାଟିରେ, ତେଣୁ ସେ ପାଟି ଆଦୌ ଖୋଲି ପାରୁନି। ସାପଟିକୁ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଓୟୁଏଟିକୁ ଆଣିଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ସେଠାରେ ଲେମ୍ବୁ ଆଉ ଗରମ ପାଣି ସାହାଯ୍ୟରେ ନାଗ ସାପ ମୁହଁରୁ ଅଠାକୁ ବାହାର କରାଯାଇଛି। ଅଠା ବାହାର କରିବା ପରେ ଧୀରେ ଧୀରେ ସାପଟି ପାଟି ଖୋଲିବା ସହ ଫଣା ଟେକିଥିଲା। ଚିକିତ୍ସା ପୂର୍ବରୁ ଏକ୍ସରେ ସମୟରେ ନାଗ ସାପଟି ଗର୍ଭବତୀ ଥିବା ଜଣାପଡ଼ିଥିଲା। ସେପଟେ ବିଷ ଚୋରା ଚାଲାଣ ପାଇଁ ସାପକୁ କେହି ରଖିଥିବା ସନ୍ଦେହ କରିବା ସହ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ ମୁହଁରେ ଅଠା ଲଗାଇଥିବା ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଆମେ କି ଧର୍ମ କରିବା, କେଉଁ ଭଗବାନ ଖୁସି ହେବେ? ଗୋଟେ ଜନ୍ତୁର ପେଟରେ ଅଣ୍ଡା ଅଛି, ଆମେ ତାଙ୍କ ପାଟିରେ ମୁହଁଟାକୁ ବନ୍ଦ କରିକି ଏବଂ ତାକୁ ଆମ ଧର୍ମ ପୁଣ୍ୟ କମେଇବା? ମୁଁ କାଇଁ ଭାବୁନି କୌଣସି ଭଗବାନ କୌଣସି ଠାକୁରାଣୀ ଏ କାମରେ ପସନ୍ଦ କରିବେ। ସେ ଲୋକ ନିହାତି ପାପ କାମ କଲେ, ଖାଲି ତ ପାପ କାମ କଲେନି, ଆମେ ନିଶ୍ଚିତ ଭାବରେ ଖୋଜିବୁ କେଉଁ ଲୋକମାନେ କାମ କରିଛନ୍ତି, ତାଙ୍କୁ ଯେମିତି ୱାଇଲ୍ଡ ଲାଇଫ୍ ଆକ୍ଟରେ ବୁକିଂ କରିବାକୁ ପଡ଼ିବ, ମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବ୍ୟବସ୍ଥା ମଧ୍ୟ ଖୁସିର କରୁଛୁ। ମାନବିକତା ଭୁଲି ସାପ ପାଟିରେ ଫେଭିକଲ୍ ଅଠା ଲଗାଯାଇଥିଲା ନା ଏହା ପଛରେ ବିଷ ଚାଳଣ ରାକେଟ୍ର ହାତ ରହିଛି, ତାହା ତଦନ୍ତ ସାପେକ୍ଷ। କିଛିଦିନ ପୂର୍ବରୁ ରାଜଧାନୀରୁ ସାପ ବିଷ ସହ ବିଷ ଚାଳଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।